ମେଣ୍ଟାଉଛି ମହାନଦୀ, ନାହିଁ ପିଇବା ଜଳର ସୁବିଧା। ପାଣିଟୋପେ ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ଦୂରର ରାସ୍ତା। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ହରିରାଜପୁରରେ ଜଳ କଷ୍ଟ କଥା। ଦୀର୍ଘ ଦିନ ଧରି ଏଠାରେ ପାନୀୟ ଜଳର ସମସ୍ୟା ଲାଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ତେବେ ଗାଁରେ ଦୁଇଟି ମାତ୍ର ନଳକୂପ ଥିବା ବେଳେ ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ଫଳରେ ଗରା ବାଲ୍ଟି ଧରି ମହିଳାମାନେ ମହାନଦୀକୁ ଯାଇଥାନ୍ତି ଜଳମୁନ୍ଦାଏ ଆଣିବା ପାଇଁ, ଯାହାକି ତୃଷ୍ଣା ମେଣ୍ଟାଇଥାଏ ସତ, କିନ୍ତୁ ଏହା ବିଶୁଦ୍ଧ ନୁହେଁ। ଫଳରେ ଏହି ପାଣି ପିଇ ଗ୍ରାମବାସୀ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ପାଣି ବର୍ତ୍ତମାନ ଆଜିକି ବହୁତ ଥର ହେଲାଣି ଆମେ ରାସ୍ତା ରୋକ କରିଥିଲୁ ଏବଂ ଲେଡ଼ିଜ୍ ବି ରାସ୍ତାରେ ଠିଆ ହୋଇଥିଲେ, ଥାନା ବି ଯାଇଥିଲୁ, ସେଥିପାଇଁ କେସ୍ କାସ୍ ବି ହୋଇଛି। ବହୁତ ଥର ପାଣି ବନ୍ଦ କରାଯାଉଛି, ମାନେ କ'ଣ ପାଇଁ ବନ୍ଦ କରାଯାଉଛି ଆମେ ବି କିଛି ଜାଣିପାରୁନୁ। ଆମର ବର୍ତ୍ତମାନ ଯେଉଁ ଷ୍ଟାଣ୍ଡିଂ ବର୍ତ୍ତମାନ ଚେୟାରମ୍ୟାନ୍ ହେଲେ, ସେ ବି ଚେୟାରମ୍ୟାନ୍ ଆସିଥିଲେ, ସେ ବି ପ୍ରତିଶ୍ରୁତି ଦେଲେ ନାହିଁ ଆମେ ପାଣି ଚଲାଇବୁ ବୋଲି। କାହିଁ ଏତେ ପାଣି ଆଜି ପର୍ଯ୍ୟନ୍ତ ବି ଚାଲୁ ନାହିଁ, ପାଣି ବର୍ତ୍ତମାନ ସେ ପାଣି ଚାଲିନି। ବ୍ଲକ ଯାଇ, କଲେକ୍ଟର ଅଫିସ ଯାଇ, ଜେଇ ପାଖକୁ ଯାଇ, ଚେୟାରମ୍ୟାନଙ୍କ ପାଖକୁ ଯାଇ, ସମସ୍ତଙ୍କ ପାଖକୁ ଯାଇକି ନିବେଦନ କରୁଛୁ, କେହି ଆମ ଗୁହାରି ଶୁଣୁନାହାନ୍ତି। ଆଉ ଆମର ତ ନଦୀ ପାଣି ଗୋଳିଆ, ନଦୀ ପାଣିରେ ଇଏ ପାଣି ଗୁଡ଼ାକ ଅପରିଷ୍କାର ପାଣି ଗୁଡ଼ା, ଟ୍ୟୁବୱେଲ୍ ସବୁ ଅପରିଷ୍କାର ପାଣି ଗୁଡ଼ା। ଆଉ ଆମର ତ ପାଇପ୍ ପଡ଼ିଛି, ଆମକୁ କିଛି ଆମ ବୋରିଙ୍ଗ ପଡ଼ିବାରେ ସୁବିଧା ହେଇନି। ଆଉ ଆମର ବୋରିଙ୍ଗ କେମିତି ଆମ ପାଇଁ କରାଯିବ, କେମିତି କ'ଣ କରିବୁ? ଏବେ ବି ଯାଇଥିଲୁ ଦୁଇ ଚାରି ଦିନ ତଳେ କଲେକ୍ଟର ଅଫିସକି, ସବ୍ଜେକ୍ଟରୁ କହିଲୁ, ଜଣେଇଲୁ ବିଡିଓଙ୍କୁ, ଜଣେଇଲୁ ଚେୟାରମ୍ୟାନଙ୍କୁ, ଜଣେଇଲୁ ଚେୟାରମ୍ୟାନ ଆସିଲେ ହରିରାଜପୁରରୁ, ଦେଖିଲେ ଆମକୁ ପ୍ରତିଶ୍ରୁତି ଦେଲେ ପାଣି ଦେବେ, ଚାରି ମାସ ପରେ ବୋରିଙ୍ଗ କରିବେ, ଏଇଲେ ଶିମିଳିପୁର ପାଣିଟା ଦେବେ, ଦୁଇ ଦିନ ଶିମିଳିପୁର ପାଣି ଦେଲେ ତାପରେ ଆଉ ପାଣି ଦିଆଯାଉନି। ତେବେ ଗ୍ରାମବାସୀ ଏସବୁ ସମସ୍ୟା ନେଇ ଦୀର୍ଘ 4 ବର୍ଷ ଧରି ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଛନ୍ତି। ହେଲେ ପ୍ରଶାସନର ଆନ୍ତରିକତା ଅଭାବରୁ ଏପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ହୋଇପାରିନାହିଁ। ଅନ୍ୟପଟେ ଏନେଇ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଥିଲୁ। ଏନେଇ ରାଜ୍ୟ ସରକାରଙ୍କୁ 45 କୋଟି ଟଙ୍କାର ଏକ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରକଳ୍ପ କାମ ଆରମ୍ଭ ହେଲେ ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ତାର ସ୍ଥାୟୀ ସମାଧାନ ପାଇଁ ଗୋଟେ 35 ଲକ୍ଷର ଗୋଟେ ପ୍ରୋଜେକ୍ଟ ଏଷ୍ଟିମେଟ୍ ଯାଇଛି। ଗୋଟେ ଇଣ୍ଟାକ୍ ୱେଲ୍ ହେଲେ ସେଠି ସେ ପାଣିର ସମାଧାନ ହୋଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ, ମୁଁ କେଉଁ ଓଡ଼ିଶାରେ କୌଣସି ଲୋକ ପାଣି ବିଜୁଳିରୁ ବଞ୍ଚିତ ହେବେ ନାହିଁ। ବର୍ତ୍ତମାନ ଆମର ଯେ ପୂର୍ବତନ ବିଧାୟକ ଆମର ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀରଞ୍ଜନ ବାବୁଙ୍କ ସହିତ, ବିଧାୟକଙ୍କ ସହିତ ମୁଁ ଆଲୋଚନା କରିଛି। ଏ ବାବଦରେ ଖୁବ୍ ଶୀଘ୍ର ସେ ଯେଉଁ ପ୍ରୋଜେକ୍ଟଟା ପଡ଼ି ରହିଛି ଏଷ୍ଟିମେଟ୍ଟା, ତାକୁ ତ୍ୱରାନ୍ୱିତ କରି ସେଠେଇ ଇଣ୍ଟାକ୍ ୱେଲ୍ ହେଲେ ହରିରାଜପୁରରୁ ପ୍ରାୟ 3000-4000 ଲୋକ ଜଳ କିସ୍ତରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଲୋକ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ୍।